ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଲିଉଡ୍ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ଆୟୁଷରେ ଚାଲିଛି ଚିକିତ୍ସା। ବଲିଉଡ୍ କଣ୍ଠଶିଳ୍ପୀ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ଗତ କିଛି ଦିନ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଇଥିବାରୁ ତାଙ୍କୁ ଅକ୍ସିଜେନ୍ ଦିଆଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇ ଚିକିତ୍ସା ଜାରି ରହିଥିବା ତପୁଙ୍କ ନିକଟ ସମ୍ପର୍କୀୟ ସୂଚନା ଦେଇଛନ୍ତି। ସେ ଗତ 26 ଦିନ ହେଲା ଚିକିତ୍ସିତ ହେଉଛନ୍ତି। ପ୍ରଥମେ ଗୋଟିଏ ହସ୍ପିଟାଲରେ 6 ଦିନ ଚିକିତ୍ସା ପରେ ଆଉ ଏକ ହସ୍ପିଟାଲରେ ଚିକିତ୍ସା ଲାଗି ସ୍ଥାନାନ୍ତର ହୋଇଥିଲେ। ସେ ଗୁରୁତର ହୋଇପଡ଼ିଥିବା ଖବର ଆସିବା ପରେ କଳାକାରମାନେ ତାଙ୍କୁ ଆଶୁ ଚିକିତ୍ସା ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ତପୁ ମିଶ୍ର ଜଣେ ଓଲିଉଡ଼ର ଆଗଧାଡ଼ିର କଣ୍ଠଶିଳ୍ପୀ ଆମେ କହିପାରିବା, କାରଣ ସେ ବହୁତ ଗୀତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତାହା ସହିତ ତାଙ୍କର କଣ୍ଠ ବି ବହୁତ ସେମିତିଆ ମିଠା। ତ ସେଇ ଓଲିଉଡ଼ କଣ୍ଠଶିଳ୍ପୀ ତପୁ ମିଶ୍ର ଆଜି କରୋନାରେ ଆକ୍ରାନ୍ତ ହୋଇପଡ଼ିଛନ୍ତି, ଯାହାଫଳରେ ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଇଛି। ଗତ 26 ଦିନ ହେଲା ସେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ସେ ତାଙ୍କର ଆରୋଗ୍ୟ ବହୁତ ଶୀଘ୍ର ସେ ଆରୋଗ୍ୟ ହୋଇଯାଆନ୍ତୁ, ଆଉ ଆମକୁ ସେମିତି ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ଦିଅନ୍ତୁ। ଆମେ ସମସ୍ତେ ମିଶିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସେ ବହୁତ ଶୀଘ୍ର ଭଲ ହୋଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।